হ্যালো স্টুডেন্টস ওয়েলকম ব্যাক টু ইয়র ওন ফেভরেট চ্যানেল প্লস এজুকেশন অসপাইরেস ইকোনোমিকস একজামে আমি প্রস্তুত হচ্ছি সেই মুইটি মারাথন তোমাকে বর্তমান পর্যন্ত সমসি ক্যু রেটেড ওকে এমসি ক্যু রিলেটেড দুইটি মারাথন তোমার পাখে পঁচি সারিছে দেখ এবং যে লং কোশ্চিন গুড়ি আমি সিলেক্ট তার আনসারগুড়ি এই দুই দিন মু চেষ্টা করছি সবুকিছি দেওয়া কতোটি আমি সিলেক্ট করে চৌদটি ଟୋଟାଲ୍ ଚଉଦଟି ଆମେ ସିଲେକ୍ଟ କରିଥିଲେ ସେହି ଚଉଦଟିରୁ ଯାହାର ସବୁ ବହୁତ ଇମ୍ପୋର୍ଟାନ୍ସ ଅଛି ତାହାକୁ ମୁଁ ପ୍ରଥମେ ଦେଇ ଦେଉଛି ଓକେ ପ୍ରଥମ କୋଶ୍ଚନଟି ରହୁଛି ଅର୍ଥ ବ୍ୟବସ୍ଥା କ'ଣ ଅର୍ଥ ବ୍ୟବସ୍ଥା କ'ଣ ଏହାର କେନ୍ଦ୍ରୀୟ ସମସ୍ୟା ଭଳି ଉଲ୍ଲେଖ କର ତାହା କାହିଁକି ଉଦ୍ରେକ ହୋଇଥାଏ ବୁଝାଅ ବା ଏ ଏତେ ବଡ଼ ନ ପଡ଼ିଲେ ବି ଏକ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକୁ ଆଲୋଚନା କର ଯଦି ଏଇ କୋଶ୍ଚନଟି ଆସିଲା ତା'ହେଲେ ମଧ୍ୟ ତୁମେ ଅର୍ଥ ବ୍ୟବସ୍ଥା କ'ଣ ପ୍ରଥମେ ଲେଖିବ অ'কে তাৰ কেন্দ্ৰীয় সমস্যা গুড়ি আলোচনা কৰিব কণ কেমি লেখিবা সম্পূৰ্ণ এই গোটেই ভিডিঅ'ৰে তুমি দেখি ন প্ৰথমতঃ প্ৰথম পাৰাগ্ৰাফি আমি ইণ্টৰভিউ লিখি থওঁ দেন ডেছক্ৰিপশন লেখি থওঁ তো ইভ্যুৰে আমি ক' লিখা প্ৰথমে অৰ্থ ব্যৱস্থা ক' তাকি আমি লেখিবা অৰ্থ ব্যৱস্থা কাযায় ত'লে অৰ্থ ব্যৱস্থা ক' প্ৰথমে লেখিব অৰ্থ ব্যৱস্থা ক' দেখিলা মানে যোন আমাৰ মানে তুমি নীতিদিনিয়া জীবনের তুমি দেখি থাও যে জিনিসগুড় আবশ্যক হোক প্রত্যেক নীতিদিন আমার অভাব হচ্ছে সেই অভাব কেউ মাধ্যমে পূরণ হোচি দ্রব্য মাধ্যমে পূরণ হচ্ছে এবং সেই দ্রব্য কোটি রসব উৎপাদন হব এবং সমস্ত পাখেভাবে ভাবে পৌঁছব বন্টন মাধ্যমে পৌঁছব তো এই যে মানবীয় অভাবর পূরণপ্রাই দেশের দ্রব্য ও সেবার উৎপাদন ও বন্টন ব্যবস্থা অর্থ ব্যবস্থা কোহা কিভাবে ভাবে লোক মানে কম করছেন নিজের শ্রম কু বিযোগ করছেন সে অর্থ উপার্জন করছেন এবং অর্থ উপার্জন উপযোগ করে অভাব পূরণ নিমন্তে সংগঠিত হওয়া বিভিন্ন বিভিন্ন কাজকু সংগঠিত হওয়ার বিভিন্ন কাজকু অর্থ ব্যবস্থা যায়। অভাব পূরণ নিমন্ত সংগঠিত হাউব বিভিন্ন কাজকু অর্থাৎ দ্রব্য অভাব হল তার সেবার সেই দ্রব্য পঁচাইব উৎপাদন হল ওকে দেন বন্টন কার্য হা ତ ଏହିସବୁ ହେଉଛି ଅର୍ଥ ବ୍ୟବସ୍ଥା ବୁଝିଲା ତ ଏଇ ଅର୍ଥ ବ୍ୟବସ୍ଥା କେଉଁ ସ୍ତରରେ ସଂଗଠିତ ହୋଇଥାଏ ସ୍ଥାନୀୟ ସ୍ତରରେ ହୋଇଥାଏ ଠିକ ଅର୍ଥ ବ୍ୟବସ୍ଥା ସ୍ଥାନୀୟ ସ୍ତରରେ କାର୍ଯ୍ୟକାରୀ ହୋଇଥାଏ ଜାତୀୟ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ଏହା ସଂଗଠିତ ହୋଇଥାଏ ଓକେ ଲୋକାଲିଟି ଲୋକାଲିଟିରେ ମଧ୍ୟ ଏହା ହେଉଛି ଏବଂ ଦେଶରେ ମଧ୍ୟ ହେଉଛି ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ଅର୍ଥାତ୍ ଦେଶ ଦେଶ ମଧ୍ୟରେ ସେଇ କ'ଣ ସେବାର ଦ୍ରବ୍ୟର ଉତ୍ପାଦନ ବିନିମୟ ହେଉଛି ଓକେ ତ এইগ আমাৰ অৰ্থ ব্যৱস্থা অকে ইয়াক অৰ্থ ব্যৱস্থা কোৱা যাব তই অৰ্থ ব্যৱস্থাৰে কিছুটা সমস্যা দেখা দেই কোনো সমস্যা ঔকে অৰ্থ ব্যৱস্থাৰে কিছুটা সমস্যা দেখা হি কি দ্ৰব্য সেৱাৰ উৎপাদন অকে দ্ৰব্য সেৱাৰ উৎপাদন তাৰ বিনিময় আৰু বণ্টন ভৰি অৰ্থনৈতিক কাৰ্যনিৰ্বাহ বেলেগ অৰ্থ ব্যৱস্থাৰে সমস্যা গুড়িক দেখা দেই সেই সমস্যা গুড়িক হ'ল তিনিটি ତିନୋଟି ମୌଳିକ ସମସ୍ୟା ଅର୍ଥ ବ୍ୟବସ୍ଥାରେ ଦେଖାଦେଇଥାଏ ସେଗୁଡ଼ିକ ହେଉଛି ମଣିଷ ମଣିଷ ଅସୀମ ଅଭାବ ଓକେ ସୀମିତ ସମ୍ବଳ ଓ ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ କ'ଣ କୌଣସି ତିନୋଟି ସମସ୍ୟା ଏହାକୁ ତୁମେ ନିଶ୍ଚିତ ଲେଖିବ ଅର୍ଥ ବ୍ୟବସ୍ଥାରେ ଓକେ ଅର୍ଥ ବ୍ୟବସ୍ଥାରେ ସମସ୍ୟା ଗୁଡ଼ିକ ବିଭିନ୍ନ ସମସ୍ୟା ଦେଖାଦେଇଥାଏ ସେଥିରୁ ତିନୋଟି ମୌଳିକ ସମସ୍ୟା ଅର୍ଥ ବ୍ୟବସ୍ଥାରେ ଦେଖାଦେଇଛି ସେଗୁଡ଼ିକ ହେଉଛି ମଣିଷର ଅସୀମ ଅଭାବ ସୀମିତ ସମ୍ବଳ ଏବଂ ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ ଏଇ ତିନୋଟି କାରଣ ଯୋଗୁଁ କେଉଁ ଅଭାବଟିକୁ ଏଇ ତିନୋଟି ମୁଖ୍ୟ କାରଣ ଯୋଗୁଁ କେଉଁ ଅଭାବଟିକୁ ପ୍ରଥମେ ପୂରଣ କରାଯିବ ଓକେ କେଉଁ ଅଭାବକୁ ପ୍ରଥମେ ପୂରଣ କରାଯିବ ତାହାକୁ ଯେଉଁ ଚୟନ କରାଯିବାକୁ ପଡ଼ୁଛି ତାହା ବି ତାହା ହିଁ ବିଭିନ୍ନ ସମସ୍ୟା ଉତ୍ପନ୍ନ କରୁଛି ଓକେ ଉତ୍ପାଦନର ବିଭିନ୍ନ ମାର୍ଗ ମଧ୍ୟରୁ କେଉଁ ମାର୍ଗ ସମ୍ବଳ ଉପଯୋଗ କରାଯିବ ତାହା ବାଛିବା ହେଉଛି ଅର୍ଥନୈତିକ ସମସ୍ୟା କ'ଣ ଏଇ ଲାଇନ୍ଟିକୁ ଭଲ ଭାବରେ ମନେ ରଖ କ'ଣ ଉତ୍ପାଦନର ବିଭିନ୍ନ ମାର୍ଗ ମଧ୍ୟରୁ କେଉଁ ମାର୍ଗ ସମ୍ବଳ ଉପଯୋଗ କେଉଁ ମାର୍ଗରେ ସମ୍ବଳ ଉପଯୋଗ କରାଯିବ ତାହା ବାଛିବା ହେଉଛି ଅର୍ଥନୈତିକ ସମସ୍ୟା ତ ସେ ଅର୍ଥନୈତିକ ସମସ୍ୟାର ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ କ'ଣ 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 ଓ କେତେ ଉତ୍ପାଦନ କରାଯିବ ପ୍ରଥମ ସମସ୍ୟାଟି ହେଉଛି କ'ଣ ଓ ତିନୋଟି ସମସ୍ୟା ଅଛି କ'ଣ ଓ କେତେ ଉତ୍ପାଦନ କରାଯିବ କେଉଁ ସମ୍ବଳ କେତେ ପରିମାଣରେ ଉତ୍ପାଦନ କରାଯିବ ତା'ର ଚାହିଦା କେତେ ଅଛି ସମାଜ କ'ଣ ବହୁ ସଂଖ୍ୟକୀୟ ଦ୍ରବ୍ୟ ଓ ସେବାର ଉତ୍ପାଦନ ଆବଶ୍ୟକ ଗୋଟିଏ ଗୋଟିଏ ତମେ ଭାତ ଖାଉଛ ଓକେ ଚାଉଳ ଚାଉଳ ଉତ୍ପାଦନ ହେଲା ଲୋକମାନେ ଭାତ ଖାଉଛନ୍ତି ଖାଲି ଭାତ ଖାଇବେ ନା ଡାଲି ଶାଗ ଆଉ ଆଉ ବିଭିନ୍ନ ଜିନିଷ ଅଛି ତ সেইপরি ভাবলে বহু সংখ্যক দ্রব্য ও সেবার উৎপাদন আবশ্যক গোটে জিনিস খালি উৎপাদন কলে হব না তো সেই যে উৎপাদন করা উচিত তার আবশ্যকতা কে তার আবশ্যকতা কে রাজ্য অধিক এবং গোটি সম্বল বিভিন্ন প্রকার গোটি সম্বল বিভিন্ন প্রকার তার ব্যবহারিতা অনে তো দেখ কেউ লাইন গুড়া কম ইম্পর্টে রয়েছে কিছু সম্বল স্বল্পতা কিছু সম্বল সম্বল স্বল্প সম্বল স্বল্প অ ସମ୍ବଳ କିଛିଟା ସମ୍ବଳ କମ୍ ଅଛି ଏବଂ ତାହାର ଯେଉଁ ସମ୍ବଳ ଏଇ ସେହି ସବୁ ଦ୍ରବ୍ୟ ସେବା ଯଥେଷ୍ଟ ପରିମାଣରେ ଉତ୍ପାଦନ କରିବା ଅସମ୍ଭବ ଯଦି ସମ୍ବଳ ହିଁ କମ୍ ଅଛି ସେ ଗୋଟିଏ ସମ୍ବଳକୁ କେନ୍ଦ୍ର କରି ଅନେକ ଗୁଡ଼ିଏ କ'ଣ ଦ୍ରବ୍ୟ ଉତ୍ପାଦନ କରିବା ଅସମ୍ଭବ ଓକେ ତେଣୁ କେଉଁ ଜିନିଷ କେତେ ଉତ୍ପାଦନ ହେବ ତାହା ସ୍ଥିର କରି କେଉଁ ଜିନିଷ କେତେ ସମ୍ବଳକୁ ଆଧାର କରି କେଉଁ ଜିନିଷ କେତେ ଉତ୍ପାଦନ ହେବ ତାହା ସ୍ଥିର କରି ସେହି ପରିମାଣ ଜିନିଷ ସବୁ ଉତ୍ପାଦନ କରିବା ପାଇଁ ସମ୍ବଳର ଆବଣ୍ଟନ ଅର୍ଥ ବ୍ୟବସ୍ଥାରେ ସ୍ଥିର କରାଯାଏ ଅର୍ଥ ବ୍ୟବସ୍ଥା କ'ଣ ସ୍ଥିର କରାଯାଏ ସେ ସମ୍ବଳକୁ କେତେ ପରିମାଣରେ ଆବଣ୍ଟନ କରାଯିବ ସେ ସମ୍ବଳର ସ୍ୱଳ୍ପତା ଦୃଷ୍ଟିରୁ ସ୍ଥିର କରାଯାଏ ସମ୍ବଳର ସର୍ବଶ୍ରେଷ୍ଠ ବିନିଯୋଗ କରିବା ପାଇଁ ଚେଷ୍ଟା କରାଯାଏ ଏବଂ କେନ୍ଦ୍ରୀୟ ସମସ୍ୟା ଏଇ ସମ୍ବଳର ଯେଉଁ ଆବଣ୍ଟନରେ କେନ୍ଦ୍ରୀୟ ସମସ୍ୟା ଦେଖାଦେଇଥାଏ ସେଇ ସେଇଠି କ'ଣ ସମ୍ବଳର ଯେଉଁ ସ୍ୱଳ୍ପତା ଅଛି କମ୍ ଅଛି ବିଭିନ୍ନ ଦ୍ରବ୍ୟ ଓ ସେବାର ଚାହିଦାକୁ ଦୃଷ୍ଟିରେ ରଖି ଯେଉଁ କେଉଁ ଜିନିଷ କେତେ ପରିମାଣରେ ଉତ୍ପାଦନ ହେବ ତାହା ସ୍ଥିର କରିବା ଏକ କେନ୍ଦ୍ରୀୟ ସମସ୍ୟା ଏଇ ପଏଣ୍ଟଟିକୁ ତୁମେ ନିଶ୍ଚିତ ଲେଖିବ ସମ୍ବଳର ସ୍ୱଳ୍ପତା ଓକେ ଓ ବିଭିନ୍ନ ଦ୍ରବ୍ୟ ଓ ସେବାର ଚାହିଦାକୁ ଦୃଷ୍ଟିରେ ରଖି କେଉଁ ଜିନିଷ କେତେ ପରିମାଣରେ ଉତ୍ପାଦନ ହେବ ତାହା ହେଉଛି କେନ୍ଦ୍ରୀୟ ସମସ୍ୟା ଦେନ୍ ଦେନ୍ କ'ଣ ଗୋଟିଏ ଦ୍ରବ୍ୟ କିମ୍ବା ସେବାର ଉତ୍ପାଦନ ବୃଦ୍ଧି କରିବାକୁ ହେଲେ ଗୋଟିଏ ଦ୍ରବ୍ୟ ଗୋଟିଏ ଦ୍ରବ୍ୟ କିମ୍ବା ଦ୍ରବ୍ୟର ଯଦି ଉତ୍ପାଦନ ବୃଦ୍ଧି କରିବାକୁ ହେବ ତାହେଲେ ଅନ୍ୟାନ୍ୟ ଦ୍ରବ୍ୟ ସେବା କ'ଣ ହେବ ହ୍ରାସ ହେବ ଯଦି ଗୋଟିଏ ଦ୍ରବ୍ୟର ଉତ୍ପାଦନ ଅଧିକ ହେଉଛି ତାହେଲେ ସେ ଗୋଟିଏ ସମ୍ବଳରୁ ୟୁଜ୍ ହେଉଛି ତ ଅନ୍ୟ ଯେଉଁ ଦ୍ରବ୍ୟ ଗୁଡ଼ିକ ଅଛି ତାକୁ ହ୍ରାସ କରିବାକୁ ହେବ ଓକେ ଏବଂ ସମ୍ବଳ ସଂଗ୍ରହ କରିବାକୁ ପଡ଼ିବ ସମ୍ବଳକୁ କ'ଣ ତାକୁ ସଞ୍ଚୟ କରିବାକୁ ପଡ଼ିବ ତ ସାଧାରଣ ଭାବେ ଏକ ମୁକ୍ତ ଅର୍ଥ ବ୍ୟବସ୍ଥାରେ କ'ଣ କେତେ ଉତ୍ପାଦନ ହେବ ତାହା କିଏ ନିର୍ମାଣ କରିଥାଏ ତାହା ବଜାର ନିର୍ମାଣ କରିଥାଏ ମୁକ୍ତ ଅର୍ଥ ବ୍ୟବସ୍ଥାରେ କିଏ ନିର୍ଣ୍ଣୟ କରୁଛି ସବୁ ବଜାର ନିର୍ଣ୍ଣୟ କରୁଛି ଦେନ୍ ସେକେଣ୍ଡ ପଏଣ୍ଟ ହେଉଛି ଯେଉଁ ସମ୍ବଳ ଗୁଡ଼ିକ କ'ଣ କେତେ ପରିମାଣରେ ଉତ୍ପାଦନ କରିବାକୁ ହେବ କିପରି ଉତ୍ପାଦନ କରିବାକୁ ହେବ ଓକେ ପ୍ରଥମ ପଏଣ୍ଟଟି କ'ଣ ଥିଲା ପ୍ରଥମ ପଏଣ୍ଟଟି ଥିଲା କ'ଣ ଓ କେତେ ଉତ୍ପାଦନ କରାଯିବ କେଉଁ ଦ୍ରବ୍ୟ କେତେ ପରିମାଣରେ ଉତ୍ପାଦନ କରାଯିବ ତା'ପରେ ସେକେଣ୍ଡ ସମସ୍ୟା ହେଉଛି କିପରି ଭାବରେ ତାକୁ ଉତ୍ପାଦନ କରିବାକୁ ହେବ କିପରି ଭାବରେ ତାକୁ ଉତ୍ପାଦନ କରିବାକୁ ହେବ କିପରି ଭାବରେ ଉତ୍ପାଦନ କଲେ ସମସ୍ତଙ୍କ ପାଖରେ ଦ୍ରବ୍ୟଟି ପହଞ୍ଚିପାରିବ ଏବଂ ତାର ଅସୁବିଧା କିଛି ହେବନି ତେଣୁକରି ଦୁଇଟି ଓକେ ଉପଯୁକ୍ତ ଉତ୍ପାଦନ ପଦ୍ଧତି ବା ଉତ୍ପାଦନ ପ୍ରବିଧ ମନୋନୟନ କରିବାକୁ ହୋଇଥାଏ ସାଧାରଣ ଭାବେ ଦୁଇ ପ୍ରକାର ପ୍ରବିଧ ମଧ୍ୟରେ ତାହା ଚଏସ୍ କରାଇଥାଏ ଗୋଟିଏ ହେଲା ଶ୍ରମ ସଘନ ଉତ୍ପାଦନ ପଦ୍ଧତି ଆଉ ଗୋଟିଏ ହେଉଛି ପୁଞ୍ଜି ସଘନ ଉତ୍ପାଦନ ପଦ୍ଧତି ଶ୍ରମ ସଘନ କ'ଣ ଅର୍ଥାତ୍ ଶ୍ରମିକମାନେ ଅଧିକରୁ ଅଧିକ ଶ୍ରମିକ ଏଥିରେ ଉତ୍ପାଦନ ପାଇଁ ନିୟୋଜିତ ହୋଇଥାନ୍ତି ଏବଂ ସେକେଣ୍ଡଟି ପୁଞ୍ଜି ସଘନ ପଦ୍ଧତିରେ କ'ଣ ହୋଇଥାଏ ଶ୍ରମିକ ତୁଳନାରେ ଅଧିକ ପୁଞ୍ଜି ଅଧିକ ଟଙ୍କା ସେଥିରେ ବ୍ୟବହାର କରାଯାଇଥାଏ অকে অধিক পুঞ্জি সেই ব্যৱহাৰ কৰা যায় সাধাৰণতে কৃষি আৰু খাদ্য উৎপাদন ক্ষেত্ৰত শ্ৰম সঘন অৰ্থাৎ ক' শ্ৰমিকৰ অধিক স্থৰে ব্যৱহাৰ হৈ থাকে আৰু তাৰ ডিপেণ্ড কৰাই ভাৰি শিপ ভিত্তিভূমি শিপৰে পুঞ্জি চঘন উপ পুঞ্জি চঘন উপ নিৰ্ভৰ কৰা যায় এণু পদ্ধতি মনোনয়ন গোটেই সমস্যা ଉତ୍ପାଦନର ପରିବ୍ୟୟ ଓ ଦେଶରେ ପୁଞ୍ଜି ତଥା ଶ୍ରମିକଙ୍କର ସ୍ଥିତିକୁ ଦେଖି ଉତ୍ପାଦନ ପ୍ରବିଧ ମନୋନୟନ କରାଯାଇଥାଏ କିଭଳି ଭାବରେ ଉତ୍ପାଦନର ଯେଉଁ ମାର୍ଗ ଅଛି କିଭଳି ତାର ଚଏସ୍ କରାଯାଇଥାଏ ଉତ୍ପାଦନର ପରିବ୍ୟୟ ଓ ଦେଶରେ ପୁଞ୍ଜି ତଥା ଶ୍ରମିକଙ୍କର ସ୍ଥିତିକୁ ଦେଖି ଦେନ୍ କାହା ପାଇଁ ଉତ୍ପାଦନ କରାଯିବ ତୃତୀୟ ସମସ୍ୟାଟି ହେଉଛି କାହା ପାଇଁ ଉତ୍ପାଦନ କରାଯିବ ଏହାର ସୀମିତ ସୀମିତ ଲୋକ ତାର ଡିମାଣ୍ଡରେ ଅଛନ୍ତି ଅର୍ଥାତ୍ ନା বেছি লোক তাৰ ডিমাণ্ড কৰ উৎপাদন কৰাজৰ জাতীয় উৎপাদেৰে কিন্তু বণ্টন কৰিব বুজাই যায় কাহ বুজি সমাজৰ জাতীয় উৎপাদেৰে কিপৰি বণ্টন কৰা জাতীয় উৎপাদ দ্ৰব্য সেৱাৰ মোট পৰিমাণ কিমানৰে পাই তাহ নিৰ্ণয় কৰিব জাতীয় বণ্টনৰ কাজ কিন্তু পৰিমাণৰে জিনিটি পাই ধনী ব্যক্তি মানে কেতিয়া পাই ଏବଂ ଗରିବ ବ୍ୟକ୍ତିମାନେ ସେଥିରୁ ବଞ୍ଚିତ ହେଇଯିବେନି ତ ସବୁଗୁଡ଼ାକ ଏଥିରେ ଦେଖାଯିବ ଆୟର ବଣ୍ଟନ ସମାନ ରହିଲେ ଉତ୍ପାଦ ବଣ୍ଟନ ସମାନ ରହେ ବଣ୍ଟନରେ କଣ ସମ୍ପୂର୍ଣ୍ଣ ସମାନତା ସମ୍ଭବ ହେଇପାରିବ କି ସମାନତା ହେଇପାରିବନି କିଏ କମ୍ ପାଇବ କିଏ ଅଧିକ ପାଇବ ଅଧିକ ରୋଜଗାରକ୍ଷମ ବ୍ୟକ୍ତିଙ୍କର ଉତ୍ପାଦ ଉପରେ ଅଧିକ ଦାବି ରହିବା ସ୍ୱାଭାବିକ ଯାହା ପାଖରେ ବେଶୀ ଟଙ୍କା ଅଛି তার সেই উৎপাদ উপরে অধিক দাবি তো রহব হি রা পাখে না টাকা পয়সা সে কোথাও তার চাহুলে বিপারি তো সম্বলর পূর্ণ বিনিযোগ বা নিওজন মধ্যে অর্থ ব্যবস্থায় গুরুত্ব দিয়া যায় ওকে দেন দে তা কনক্লুড করে দেব এই সমস্যাগুলো কিভাবে কন হলো সম্বলর স্বল্পতা দৃষ্টির সম্বলর অভিবৃদ্ধিপ্রাই অর্থ ব্যবস্থার চেষ্টা করা যায় এবং অর্থনৈতিক অভিবৃদ্ধি বজায় রাখা সম্বল বিযোগে সতর্কতা অবলম্বন করা পড়ে থাকে তারপরে তুমি কিছুটা কনক্লুজন লিখি দব। ওকে কেউ দেশরে এহা বজার এই যে সমস্যাগুড়ি মুকাবিলা করার বজার মাধ্যমে করা অন্য কেউ দেশের অর্থনীতির পরিচালনা ভারত দেশের সরকার গ্রহণ করে মৌলিক সমস্যাগুলো সমাধান করে থাকে ওকে ভালোভাবে মুখে দেছি তুমি স্ক্রিনশট নিয়ে যাও नचे मु तुमको कौन तुम स्क्रीनशॉट नहीं जा नचे या टेलीग्राम ग्रुप जो मैंने टेलीग्राम को मु मुझे कर करदेवी ठीक अच्छे थी? देख सब क्वेश्चन गुड़ाक एनसर मुझे भाव में तुमको प्रोभाइड पिला पाला ओके छोट कर दूची ठीक अच्छेपी थी? भाव सब क्वेश्चन गुड़ाक शीघ्र शीघ्र मु नहीं नहींक आसवी बर्तमान रही धन्यवाद जय माता दी